नमस्कार जय जगन्नाथ सुप्रभात ओडिशा। आज ये वीडियो रे मु आपन मानको 15टी गुरुत्वपूर्ण खबर विषय रे जणैबी। जदि वीडियो टी आपन मानको भल लागे प्लीज लाइक करिवे, शेयर करिवे एवं सब्सक्राइब करबा को भूलिबे नै। तबे आसंतु खबर उपर नजर पकाइबा। नंबर 1, राष्ट्रपति निर्वाचन रे ओडिया झियो द्रौपदी मुर्मू को ऐतिहासिक विजय। ଇତିହାସ ରଚିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ବିପୁଳ ଭୋଟରେ ରାଷ୍ଟ୍ରପତି ନିର୍ବାଚନ ଜିତିଛନ୍ତି ଦ୍ରୌପଦୀ ମୁର୍ମୁ। ସେ ତାଙ୍କ ନିକଟତମ ପ୍ରାର୍ଥୀ ଯଶୋବନ୍ତ ସିହ୍ନାଙ୍କୁ ଏକତରଫା ଭାବେ ପରାସ୍ତ କରିଛନ୍ତି। ଆସନ୍ତା 25 ତାରିଖରେ ଦେଶରେ 15ତମ ରାଷ୍ଟ୍ରପତି ଭାବେ ଶ୍ରୀମତୀ ମୁର୍ମୁ ଶପଥ ଗ୍ରହଣ କରିବେ। ଏହାପରେ ସେ ପ୍ରଥମ ଓଡ଼ିଆ ଓ ପ୍ରଥମ ଆଦିବାସୀ ମହିଳା ଭାବେ ଦେଶର ରାଷ୍ଟ୍ରପତି ହେବାର ରେକର୍ଡ ସୃଷ୍ଟି କରିବେ। ସେହିପରି ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବାର କୀର୍ତ୍ତିମାନ ତାଙ୍କ ନାଁରେ ଯୋଡ଼ି ହୋଇଯିବ। ମୁର୍ମୁଙ୍କ ପୂର୍ବରୁ ପ୍ରତିଭା ପାଟିଲ ଦେଶର ପ୍ରଥମ ମହିଳା ରାଷ୍ଟ୍ରପତି ହୋଇଥିଲେ। ନମ୍ବର 2, ଘରେ ପହଞ୍ଚି ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି, ଟ୍ୱିଟ୍ କଲେ ନବୀନ। ଦେଶର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ କେନ୍ଦ୍ରମନ୍ତ୍ରୀ ଓ ବିରୋଧୀ ଦଳର ନେତା ଓ ସାଧାରଣ ଲୋକଙ୍କ ଯାଏ ସମସ୍ତେ ଅଭିନନ୍ଦନ ଜଣାଇବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ପ୍ରଥମେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ସେ ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 3, ଭୋଟର ତାଲିକାରେ ଏଣିକି ବର୍ଷକୁ 4 ଥର ନାଁ ଯୋଡ଼ି ହେବ। ଲୋକ ପ୍ରତିନିଧି ଅଧିନିୟମ 1950କୁ କେନ୍ଦ୍ର ସରକାର ସଂଶୋଧନ କରିଥିବାରୁ ଏଣିକି ଗୋଟିଏ ବର୍ଷରେ 4 ଥର ଭୋଟର ତାଲିକାରେ ନୂଆ ଭୋଟର ନାଁ ସାମିଲ କରାଯାଇପାରିବ। ପୂର୍ବରୁ ଭୋଟର ତାଲିକାରେ ନାଁ ସାମିଲ ପାଇଁ ପ୍ରତିବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ନୂଆ ଭୋଟରଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟର ସବୁ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଅବଗତ କରାଇଛନ୍ତି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏନେଇ ଅନୁଷ୍ଠିତ କର୍ମଶାଳାରେ ସଂଶୋଧିତ ନୂଆ ନିୟମ ଅନୁସାରେ ଭୋଟର ତାଲିକାରେ ସାମିଲ ହେବା ପାଇଁ 4ଟି ଯୋଗ୍ୟତା ସୂଚକ ତାରିଖ ରହିବ। ପୂର୍ବରୁ ଜଣେ 18 ବର୍ଷ ବୟସରେ ଉପନୀତ ହେଉଥିବା ନୂଆ ଭୋଟରଙ୍କୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ମାତ୍ର ସଂଶୋଧିତ ନିୟମ ଅନୁସାରେ ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1 ତାରିଖ ସୁଦ୍ଧା ଯେଉଁମାନେ 18 ବର୍ଷ ବୟସରେ ହେବେ ସେମାନେ ଭୋଟର ତାଲିକାରେ ସାମିଲ ହେବାକୁ ଯୋଗ୍ୟ ବିବେଚିତ ହେବେ। ନମ୍ବର 4, ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ। ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ ଘଟିଛି। ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ହୋଇଥିଲା। ବୁଧବାର ରାତିରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 2:25ରେ ରାଜେଶ୍ୱରୀଙ୍କ ଦେହାନ୍ତ ହୋଇଥିବା ସୂଚନା ମିଳିଛି। ନମ୍ବର 5, 3 ଘଣ୍ଟାର ଜେରା ପରେ ବାହାରିଲେ ସୋନିଆ, ପୁଣି 25ରେ ହାଜର ହେବେ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ଫସିଥିବା କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଗୁରୁବାର ପ୍ରଥମ ଥର ପାଇଁ ଇଡିର ଜେରାର ସମ୍ମୁଖୀନ ହୋଇଛନ୍ତି। ଇଡିର ଅଧିକାରୀମାନେ ତାଙ୍କୁ ପ୍ରାୟ 3 ଘଣ୍ଟା ଧରି ବିଭିନ୍ନ ପ୍ରକାରର ପ୍ରଶ୍ନ କରିଥିଲେ। ସୋନିଆ ଇଡି ଅଫିସରେ ଜେରା ହେଉଥିବା ବେଳେ ବାହାରେ କଂଗ୍ରେସ କର୍ମୀମାନେ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 6, ବିଶ୍ୱଧନୀ ତାଲିକାରେ ବିଲ୍ ଗେଟ୍ସଙ୍କୁ ଅତିକ୍ରମ କଲେ ଆଦାନୀ। ଧନୀ ତାଲିକାରେ ବିଶ୍ୱର ପ୍ରତିଷ୍ଠିତ ଧନୀ ବ୍ୟକ୍ତି ବିଲ୍ ଗେଟ୍ସଙ୍କୁ ଅତିକ୍ରମ କଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପ୍ର ଅଧ୍ୟକ୍ଷ ଗୌତମ ଆଦାନୀ ବିଶ୍ୱର 4ର୍ଥ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସଙ୍କୁ ପଛରେ ପକାଇଲେ ଆଦାନୀ ଓ ଧନର କୁବେର ହୋଇପାରିଛନ୍ତି। ବିଲ୍ ଗେଟ୍ସଙ୍କ ସମ୍ପତ୍ତି ପରିମାଣ $115.5 ବିଲିୟନ ହୋଇଥିବା ଗୁରୁବାର ସୁଦ୍ଧା ଜଣାପଡ଼ିଛି। କିନ୍ତୁ ଭାରତୀୟ ବ୍ୟବସାୟୀ ଆଦାନୀଙ୍କ ନେଟ୍ ସମ୍ପତ୍ତି ହେଉଛି $106.6 ବିଲିୟନ। ଫୋବର୍ସ ରିଅଲ୍ ଟାଇମ୍ ପକ୍ଷରୁ ବିଲିୟନଧାରୀ ବିତ୍ତଶାଳୀଙ୍କ ବ୍ୟକ୍ତିଙ୍କ ପ୍ରକାଶ ପାଇଥିବା ତାଲିକାରେ ଏହି ତଥ୍ୟ ପ୍ରକାଶ ପାଇଛି। ବିଲ୍ ଗେଟ୍ସ ତାଙ୍କ ସମ୍ପତ୍ତିର $20 ବିଲିୟନ ଦାନ କରିବେ ବୋଲି ଘୋଷଣା କରିବା ପରେ ସେ ଧନୀ ତାଲିକାରେ ତଳକୁ ଖସିଛନ୍ତି। ବିଲ୍ ଗେଟ୍ସ ତାଲିକାର 5ମ ସ୍ଥାନକୁ ଖସି ଆସିଛନ୍ତି। ଆଦାନୀ ଓ ତାଙ୍କ ପରିବାରର ସମ୍ପତ୍ତି $11,400 କୋଟି ଅଧିକ ଥିବା ବେଳେ ବିଲ୍ ଗେଟ୍ସଙ୍କ ସମ୍ପତ୍ତି ପରିମାଣ $10,200 କୋଟି ଖସି ଆସିଛି। ନମ୍ବର 7, ସରକାରଙ୍କୁ $600 କୋଟି ସମ୍ପତ୍ତି ଦାନ କରିଦେଲେ ଡାକ୍ତର, ମହାନତା ଦେଖାଇଲେ ଡାକ୍ତର, ସମାଜ ସେବା ପାଇଁ ଖୋଲିଦେଲେ ଭଣ୍ଡାର। ନିଜର କୋଟି ଟଙ୍କାର ସମ୍ପତ୍ତି ଦାନ କରି ବଡ଼ ହୃଦୟ ପରିଚୟ ଦେଇଛନ୍ତି ଡାକ୍ତର। ଜୀବନବ୍ୟାପୀ ସେବା ସମର୍ପିତ ଏହି ଡାକ୍ତର ଜଣକ ହେଉଛନ୍ତି ଅରମିତ ଗୋଏଲ। ତାଙ୍କ ଘର ଉତ୍ତରପ୍ରଦେଶ ମୋରଦାବାଦରେ। ସେ ତାଙ୍କର $600 କୋଟି ସମ୍ପତ୍ତି ଉତ୍ତରପ୍ରଦେଶ ସରକାରଙ୍କୁ ଦାନ କରିଦେଇଛନ୍ତି। ଗରିବଙ୍କୁ ସାହାଯ୍ୟ ପାଇଁ ସେ ଏହି ସମ୍ପତ୍ତି ଦାନ କରିଦେଇଥିବା କହିଛନ୍ତି। ନମ୍ବର 9, ଭାରତ ଉଦ୍ଭାବନ ସୂଚକାଙ୍କ 2021 ଓଡ଼ିଶା ତଳଆଡୁ ଦ୍ୱିତୀୟ। ନୀତି ଆୟୋଗ ପକ୍ଷରୁ ଭାରତ
ଉଦ୍ଭାବନ ସୂଚକାଙ୍କର ତୃତୀୟ ସଂସ୍କରଣ ପ୍ରକାଶ ପାଇଛି। ଏହି ତାଲିକାରେ ନିଜ ନିଜ ବର୍ଗରେ କର୍ଣ୍ଣାଟକ, ମଣିପୁର ଓ ଚଣ୍ଡିଗଡ଼ ପ୍ରଥମ ସ୍ଥାନରେ ରହିଛନ୍ତି। ବୃହତ ରାଜ୍ୟ ବର୍ଗରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ଥିବାବେଳେ ତେଲେଙ୍ଗାନା, ହରିୟାଣା ଓ ମହାରାଷ୍ଟ୍ର ଯଥାକ୍ରମେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ମାତ୍ର ଏହି ତାଲିକାରେ ଷୋହଳତମ ସ୍ଥାନରେ ରହିଛି, ଯାହାକି ତାଲିକାରେ ତଳଆଡୁ ଦ୍ୱିତୀୟ। ଓଡ଼ିଶା ତଳକୁ କେବଳ ଛତିଶଗଡ଼ ରହିଛି। ପନ୍ଦରତମ ସ୍ଥାନରେ ଥିବା ବିହାର ଓଡ଼ିଶା ଉପରେ ରହିଛି। ଉତ୍ତର ପୂର୍ବାଞ୍ଚଳ ଓ ପାହାଡ଼ିଆ ରାଜ୍ୟମାନଙ୍କ ମଧ୍ୟରୁ ମଣିପୁର ପ୍ରଥମ ସ୍ଥାନରେ ଥିବାବେଳେ ଉତ୍ତରାଖଣ୍ଡ ଓ ମେଘାଳୟ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଚଣ୍ଡିଗଡ଼ ପ୍ରଥମ ସ୍ଥାନରେ ଥିବାବେଳେ ଦିଲ୍ଲୀ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 10, ମୋବାଇଲ ଗ୍ରାହକ ସଂଖ୍ୟା 2.5 ଲକ୍ଷ ବଢ଼ିଲା। ପ୍ରତି 100ରେ 75 ଜଣଙ୍କ ପାଖରେ ମୋବାଇଲ। ଚଳିତ ବର୍ଷ ମେ ମାସରେ ରାଜ୍ୟର ମୋବାଇଲ ଗ୍ରାହକ ସଂଖ୍ୟାରେ ପ୍ରାୟ 2.5 ଲକ୍ଷ ବୃଦ୍ଧି ଘଟିଛି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଜାରି କରିଥିବା ତଥ୍ୟ ଅନୁଯାୟୀ ଏହି ମାସରେ ମୋବାଇଲ ଗ୍ରାହକ ସଂଖ୍ୟା 2,50,681 ବୃଦ୍ଧି ପାଇ 3,28,23,108 ପହଞ୍ଚିଛି। ରିଲିଆନ୍ସ ଜିଓ 1.85 ଲକ୍ଷ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଏୟାରଟେଲ 71,890 ଓ BSNL 12,679 ନୂଆ ଗ୍ରାହକ ଯୋଡ଼ିଛି। କିନ୍ତୁ ଭୋଡାଫୋନ୍ ଆଇଡିଆ ଏହି ମାସରେ ଏହାର 20,319 ପୁରୁଣା ଗ୍ରାହକଙ୍କୁ ହରାଇଛି। ମେ ଶେଷ ସୁଦ୍ଧା ରାଜ୍ୟର ଟେଲି ସାନ୍ଦ୍ରତା 75.3% ପହଞ୍ଚିଛି। ଏହାର ଅର୍ଥ ହେଉଛି ପ୍ରତି 100 ଜଣରେ 75 ଜଣଙ୍କ ପାଖରେ ମୋବାଇଲ ସଂଯୋଗ ରହିଛି। ନମ୍ବର 11, ୱେଷ୍ଟଇଣ୍ଡିଜ ଟୁର୍ ପୂର୍ବରୁ କରୋନାରେ ଆକ୍ରାନ୍ତ ହେଲେ କେଏଲ୍ ରାହୁଲ। ଆହତ ସମସ୍ୟାରୁ ମୁକୁଳିବାକୁ ଚେଷ୍ଟା କରୁଥିବା ଟିମ୍ ଇଣ୍ଡିଆର ବ୍ୟାଟର କେଏଲ୍ ରାହୁଲ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସର୍ଜରୀ ପରେ ବେଙ୍ଗାଲୁରୁ ସ୍ଥିତ ଏନ୍ସିଏରେ ଥିବା ରାହୁଲଙ୍କ ଟେଷ୍ଟ ରିପୋର୍ଟ ଗୁରୁବାର ପଜିଟିଭ୍ ଆସିଛି। ଆସନ୍ତା 29 ତାରିଖରୁ ଆରମ୍ଭ ହେବାକୁ ଥିବା ୱେଷ୍ଟଇଣ୍ଡିଜ ବିପକ୍ଷ T20 ସ୍କ୍ୱାଡ୍ରେ ରାହୁଲ ରହିଥିଲେ, ହେଲେ ଏବେ ସେ କରୋନାରେ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଗସ୍ତକୁ ନେଇ ସଞ୍ଚୟ ସୃଷ୍ଟି ହୋଇଛି। ନମ୍ବର 12, ନାଲ୍କୋରେ 633 ବିସ୍ଥାପିତଙ୍କୁ ନିଯୁକ୍ତି। ଏମ୍ସିଏଲ୍ ପ୍ରକଳ୍ପ ପାଇଁ 16,297 ଲୋକ ବିସ୍ଥାପିତ। ଓଡ଼ିଶାରେ ନାଲ୍କୋ ପ୍ରକଳ୍ପ ଦ୍ୱାରା 635 ଜଣ ବିସ୍ଥାପିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ 633 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଲୋକସଭାରେ କେନ୍ଦ୍ର କୋଇଲା, ଖଣି ଓ ସଂସଦୀୟ ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ଏହି ସୂଚନା ଦେଇଛନ୍ତି। ନାଲ୍କୋ ପ୍ରକଳ୍ପ ପାଇଁ କୋରାପୁଟ ଜିଲ୍ଲାର ଦାମନଯୋଡ଼ିରେ 600 ଲୋକ ଜମିରୁ ବିସ୍ଥାପିତ ହୋଇଥିବା ବେଳେ 599 ଜଣ ମନୋନୀତ ପ୍ରାର୍ଥୀଙ୍କୁ ନାଲ୍କୋରେ ନିଯୁକ୍ତି ପ୍ରଦାନ କରାଯାଇଛି। ନମ୍ବର 13, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ 14,000 କୋଟି ଟଙ୍କାର ଋଣ ମାଗିଲା ଆଦାନୀ ଗ୍ରୁପ। ଗୁଜରାଟର ମୁଦ୍ରାଠାରେ ଏକ ନୂତନ କାରଖାନା ନିର୍ମାଣ ପାଇଁ ଗୌତମ ଆଦାନୀଙ୍କ ଗ୍ରୁପ SBIକୁ ମାଗିଲା ଋଣ। ଏହି କାରଖାନା ନିର୍ମାଣ ପାଇଁ ଆଦାନୀ ଗ୍ରୁପ 14,000 କୋଟି ଟଙ୍କା ଋଣ ପାଇଁ ଆବେଦନ କରିଛି। ଏଥିପାଇଁ ଆଦାନୀ ଗ୍ରୁପ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଯୋଗାଯୋଗ କରିଛି। ଆଦାନୀ ଗ୍ରୁପର ଏହି ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 19,000 କୋଟି ଟଙ୍କା ହୋଇଥିବା ବେଳେ 15 ବର୍ଷର ଋଣ ନେବା ପାଇଁ ପ୍ରସ୍ତାବ ଦିଆଯାଇଛି। ସୂତ୍ରରୁ ପ୍ରକାଶ ଯେ SBI ଋଣ ରାଶିର ପ୍ରାୟ 5,000 କୋଟି ଟଙ୍କା ନିଜ ପାଖରେ ରଖିବ। ଆଦାନୀ ଗ୍ରୁପ ସୂଚନା ମୁତାବକ ମୁନ୍ଦ୍ରାଠାରେ ଏକ ପେଟ୍ରୋକେମିକାଲ କ୍ଲଷ୍ଟର ବିକାଶ ପାଇଁ ଏହି ଋଣ ପାଇଁ ଆବେଦନ କରାଯାଇଛି। ଏହାର ଉତ୍ପାଦନ କ୍ଷମତା ବାର୍ଷିକ 2,000 କିଲୋଟନ୍ ରହିବ ଏବଂ ଏମୁଲେସନ PVC, ସସ୍ପେନ୍ସନ PVC ଏବଂ କ୍ଲୋରାଇଟେଡ୍ PVC ପରି ଉତ୍ପାଦ ଉତ୍ପାଦନ କରିବ। ନମ୍ବର 14, ଟଙ୍କାକୁ ରକ୍ଷା କରିବ ରିଜର୍ଭ ବ୍ୟାଙ୍କ, ଭଣ୍ଡାରରୁ ବାହାର କରିବ 10,000 କୋଟି ଡଲାର। ଆମେରିକୀୟ ଡଲାର ତୁଳନାରେ ଦୁର୍ବଳ ହୋଇପଡ଼ିଥିବା ଟଙ୍କାକୁ ରକ୍ଷା କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ଥିବା ଡଲାରକୁ ବାହାର କରାଯିବ। ପ୍ରାୟ 10,000 କୋଟି ଡଲାର ବ୍ୟୟ କରି ଟଙ୍କାକୁ ସୁଦୃଢ଼ କରାଯିବ। ଗଚ୍ଛିତ ବିଦେଶୀ ମୁଦ୍ରା ଭଣ୍ଡାରର ଏକ ଷଷ୍ଠାଂଶ ମୁଦ୍ରାକୁ ଏଥିପାଇଁ ବ୍ୟବହାର କରାଯିବ। 2022 ଡଲାର ତୁଳନାରେ ଟଙ୍କା ମୂଲ୍ୟ 7% ଅଧିକ ହ୍ରାସ ପାଇଛି। ଗୁରୁବାର ଏକ ଡଲାର ମୂଲ୍ୟ 79.99 ରହିଛି। ରିଜର୍ଭ ବ୍ୟାଙ୍କ ନିଜ ଆଡୁ ସମ୍ଭବ ଉପାୟରେ ହସ୍ତକ୍ଷେପ କରିବା ସତ୍ତ୍ୱେ ଟଙ୍କା ଏଭଳି ଦୁର୍ବଳ ସ୍ତରରେ ରହିଛି। ନମ୍ବର 15, ଶସ୍ତା ହେଲା ସୁନା ଓ ରୂପା। ଶସ୍ତା ହେଲା ସୁନା, କେବଳ ସୁନା ନୁହେଁ ରୂପା ଦାମ ମଧ୍ୟ କମିଛି। HDFC ସିକ୍ୟୁରିଟି ଅନୁଯାୟୀ ଗୁରୁବାର ଦିନ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ଦର 478 ଟଙ୍କା ହ୍ରାସ ପାଇଛି। ଫଳରେ 24 କ୍ୟାରେଟ୍ 10 ଗ୍ରାମ ପିଛା ସୁନା ଦର ଏବେ 49,830 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 50,308 ଟଙ୍କା ଥିଲା। ସେହିପରି ରୂପା ଦର ମଧ୍ୟ ଖସିଛି। 1 କିଲୋଗ୍ରାମ ରୂପା ଦର ପିଛା 1,265 ଟଙ୍କାକୁ ହ୍ରାସ ପାଇଛି। ଫଳରେ 1 କେଜି ରୂପା ଦର 54,351 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 55,616 ଟଙ୍କା ଥିଲା। ତେବେ ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।